ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମାଣ୍ଡିଆର ଉପକାରିତା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାରମ୍ପରିକ ଭାରତୀୟ ଖାଦ୍ୟ ହେଉଛି ମାଣ୍ଡିଆ। ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ମାଣ୍ଡିଆ ଖାଇଲେ ଔଷଧ ଖାଇବାକୁ ପଡ଼ିବ ନାହିଁ। ଏବେ ଜାଣିବା ମାଣ୍ଡିଆରେ କେଉଁ ସବୁ ଭିଟାମିନ୍ ରହିଛି। ମାଣ୍ଡିଆରେ ଅନେକ ପ୍ରକାରର ଭିଟାମିନ୍ ଏବଂ ଖଣିଜ ଲବଣ ମିଳେ। ଏଥିରେ carbohydrate, fat, protein, fibre, vitamin E, vitamin C, riboflavin, vitamin B complex, thiamine, niacin, folic acid, iron, phosphorus, calcium ଭରପୁର ମାତ୍ରାରେ ଥାଏ। ମାଣ୍ଡିଆ ଖାଇଲେ ଆମ ଶରୀରକୁ କେଉଁ ଉପକାର ମିଳେ, ଚାଲନ୍ତୁ ଜାଣିବା। ମାଣ୍ଡିଆରେ ଅଧିକ ମାତ୍ରାରେ ଫାଇବର ଥିବାରୁ ମାଣ୍ଡିଆ ଖାଇଲେ ବାରମ୍ବାର ଭୋକ ଲାଗେନି। ଖାଦ୍ୟକୁ ମଧ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ମାଣ୍ଡିଆରେ ଭିଟାମିନ୍ ଡି ଏବଂ କ୍ୟାଲସିୟମ ପ୍ରଚୁର ପରିମାଣରେ ଥାଏ। ମାଣ୍ଡିଆ ଖାଇଲେ ଶରୀରରେ ଥିବା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍ ରୋଗୀଙ୍କର ସୁଗାର ଲେବୁଲକୁ କମ୍ କରିବାରେ ସାହାଯ୍ୟ କରିଥାଏ ମାଣ୍ଡିଆ। ମାଣ୍ଡିଆରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ସେମାନେ ମାଣ୍ଡିଆ ଖାଇବା ବହୁତ ଲାଭଦାୟକ ହୋଇଥାଏ। ରକ୍ତହୀନତାରୁ ହେଉଥିବା ଆନିମିଆ ରୋଗରୁ ରକ୍ଷା କରିଥାଏ ମାଣ୍ଡିଆ। ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ନିଦ ଭଲ ଆସିଥାଏ। ମାଣ୍ଡିଆରେ କୋଲେଷ୍ଟ୍ରଲ ଏବଂ ସୋଡିୟମ 0% ଥିବାରୁ ହୃଦୟର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ମାଣ୍ଡିଆ। ମାଣ୍ଡିଆରେ ଥିବା ହାଇ କ୍ୟାଲୋରି ଏବଂ କାର୍ବୋହାଇଡ୍ରେଟ୍ ଇନଷ୍ଟାଣ୍ଟ ଏନର୍ଜି ପ୍ରଦାନ କରିଥାଏ। ପିଲାମାନଙ୍କର ସ୍ୱାସ୍ଥ୍ୟର ବିକାଶ ଭଲ ହୋଇଥାଏ। ମାଣ୍ଡିଆ କ୍ୟାନ୍ସର ରୋଗରୁ ରକ୍ଷା କରିଥାଏ। ମାଣ୍ଡିଆ ଖାଇଲେ ବ୍ଲଡ ପ୍ରେସରକୁ କମ୍ କରିଥାଏ। ମାଣ୍ଡିଆରେ ବିଭିନ୍ନ ପ୍ରକାରର ରେସିପି ଆମେ କରିପାରିବା। ମାଣ୍ଡିଆ ଚକୁଳି, ମାଣ୍ଡିଆ ଇଟିଲି, ମାଣ୍ଡିଆ ଜାଉ, ମାଣ୍ଡିଆ ଉପମା, ମାଣ୍ଡିଆ ଲଡ଼ୁ, ଏସବୁ ଖାଦ୍ୟ ଆମେ କରିପାରିବା। ମାଣ୍ଡିଆରେ ଏହିସବୁ ଖାଦ୍ୟ ବନାଇ ମାଣ୍ଡିଆକୁ ପ୍ରତିଦିନ ଖାଦ୍ୟରେ ସାମିଲ କରନ୍ତୁ। ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ରେସିପି କରି, ଏହିସବୁ ବିଭିନ୍ନ ପ୍ରକାର ରେସିପି କରି ଖାଇଲେ ଶରୀରର ସ୍ୱାସ୍ଥ୍ୟର ବିକାଶ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। Thank you.